ଇଏ ହେଉଛି ପତିତ ପାବନଙ୍କର ସେ ମଙ୍ଗଳ ଆଳତୀ ପାଇଁକି ପ୍ରସ୍ତୁତି ଆଉ କିଛି କ୍ଷଣ ଭିତରେ କିଛି ମୁହୂର୍ତ୍ତ ଭିତରେ କିଛି କେଇ ମାତ୍ର ସେକେଣ୍ଡ ଭିତରେ ମଙ୍ଗଳ ଆଳତୀ ଅର୍ପଣ କରିବେ ପୂଜାପଣ୍ଡା ସାମନ୍ତ ସ୍ୱଚ୍ଛ ପରିବାରଟିରେ ସେ ମଧ୍ୟ ପ୍ରତ୍ୟେକ ଦିନ ଚାଲି ଆସିଥାନ୍ତି ମହାପ୍ରଭୁଙ୍କ ଭାବ ନେଇକି ମହାପ୍ରଭୁଙ୍କ ପାଖରେ ସମର୍ପଣ ନେଇକି ଏବଂ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଅପେକ୍ଷା କରିଥାନ୍ତି ତାଙ୍କର ସେ ଅପେକ୍ଷାର ବିରାମ ଘଟିଥାଏ ଅନ୍ତ ଘଟିଥାଏ ଏବଂ ସେମାନେ ଏଇଠି ମଙ୍ଗଳ ଆଳତୀର ସେ ଦର୍ଶନ କରନ୍ତି ଯେଉଁମାନେ ବି ଭିତରକୁ ଯାଇପାରନ୍ତି ନାହିଁ ଦର୍ଶନ କରିବା ପାଇଁ ତାଙ୍କ ପାଇଁ ଇଏ ବହୁତ ବଡ଼ ଅନୁଭବ ଥାଏ କାହିଁକିନା ତାଙ୍କୁ ସେଇ ଯେଉଁ ଆନନ୍ଦ ଥାଏ ସେଇ ଯେଉଁ ଉତ୍ସାହ ଥାଏ ସେଇ ଯେଉଁ ଇଚ୍ଛା ଥାଏ ତାହା ମିଳିଥାଏ ନିହାତି ନିହାତି ପକ୍ଷରେ ସବୁ ସେଇ ଦୃଶ୍ୟ ଯାହା ରହିଥାଏ ସମସ୍ତଙ୍କ ମନରେ ଯାହା ଅକୁହା ହେଇକି ରହିଥାଏ ବା ସମସ୍ତଙ୍କ ମନରୁ ଯାହା ବାହାରୁଥାଏ ସିଏ ଏଇଠି ଯେତେବେଳେ ପରିପ୍ରକାଶ କରନ୍ତି ଯେତେବେଳେ ଭିତରେ ଯାଇକି ମହାପ୍ରଭୁଙ୍କ ଦର୍ଶନ ସମୟ ଲାଗେ ଏଠି ପ୍ରଥମେ ଦର୍ଶନ କରିଦେଇକି ସେଇ ଭାବନାଗୁଡ଼ିକ ପରିପ୍ରକାଶ କରିଥାନ୍ତି ସେଇ ମନର ଭାଷାଗୁଡ଼ିକ ପରିପ୍ରକାଶ କରିଥାନ୍ତି ସେଇ ମନସ୍କାମନାଗୁଡ଼ିକ ପରିପ୍ରକାଶ କରନ୍ତି ଏବଂ ଭକ୍ତ ଶ୍ରଦ୍ଧାଳୁଙ୍କର ସେଇ ଉତ୍ସାହ ପାଇଁକି ସେଇ ବ୍ୟଗ୍ରତା ପାଇଁକି ହିଁ ଇଏ ପୀଠ ଚଳଚଞ୍ଚଳ ହୋଇଥାଏ ସେଇ କ୍ଷେତ୍ର ଚଳଚଞ୍ଚଳ ହୋଇଥାଏ ସେଇ ମନ୍ଦିର ଚଳଚଞ୍ଚଳ ହୋଇଥାଏ ବଡ଼ଦାଣ୍ଡ ଚଳଚଞ୍ଚଳ ହୋଇଥାଏ ଏବଂ ଏଇ ଭକ୍ତମାନଙ୍କର ଆଗମନ ଯୋଗୁଁ ଶ୍ରୀକ୍ଷେତ୍ରର ଶ୍ରୀବୃଦ୍ଧି ହୋଇଥାଏ ଏବଂ ଏ କ୍ଷେତ୍ର ଶ୍ରୀକ୍ଷେତ୍ର ଏଇଥିପାଇଁକି ହୋଇଥାଏ କାହିଁକିନା ଭକ୍ତ ଅନେକ ସଂଖ୍ୟାରେ ଟିକେ ଆସିଥାନ୍ତି ଏବଂ ଇଏ ହେଉଛି ସେ ଦିବ୍ୟ ଦୁର୍ଲଭ ଦର୍ଶନ ଯେଉଁମାନେ ବି ବିଭିନ୍ନ ପ୍ରାନ୍ତରୁ ଆସିଛନ୍ତି ଏବଂ ଯେଉଁମାନେ ବି ଆପଣମାନେ ବିଭିନ୍ନ ପ୍ରାନ୍ତରେ ରହିକି ଅର୍ଗସ୍ ସ୍କ୍ରିନ୍ ମାଧ୍ୟମରେ ଦେଖୁଛନ୍ତି ସମସ୍ତଙ୍କ ପାଇଁକି ଇଏ ହେଉଛି ଗୋଟେ ସୁଯୋଗ ଆପଣ ଦେଖୁଥିବେ ଅର୍ଗସ୍ ସ୍କ୍ରିନ୍ ମାଧ୍ୟମରେ ଇଏ ଦୃଶ୍ୟ ପ୍ରତ୍ୟେକ ଦିନ ଆପଣଙ୍କୁ ଏ ସୌଭାଗ୍ୟ ମିଳିଥାଏ ପତିତ ପାବନଙ୍କର ସେ ଦିବ୍ୟ ଦୁର୍ଲଭ ମଙ୍ଗଳ ଆଳତୀ ପୂଜାପଣ୍ଡା ସାମନ୍ତଙ୍କ ଦ୍ୱାରା ସମ୍ପନ୍ନ ହେଉଛି ଏଇ ହେଉଛି ସେ ଚିତ୍ର ମଙ୍ଗଳ ଆଳତୀ ଅର୍ପଣ କଲାବେଳେ ସେ ଯେଉଁ ଭାବବିହଳ ମୁହୂର୍ତ୍ତ ଥାଏ ସେ ଯେଉଁ ସମର୍ପଣ ଭାବ ଥାଏ ଏବଂ ଭକ୍ତଙ୍କ ମନରେ ଯେଉଁ ଶ୍ରଦ୍ଧା ଥାଏ ଯେଉଁ ବିଶ୍ୱାସ ଥାଏ ନିହାତି ପକ୍ଷରେ କେଉଁଠି ନା କେଉଁଠି ପରିପ୍ରକାଶ ହୋଇଥାଏ ଏବଂ ଯେହେତୁ ମହାପ୍ରଭୁଙ୍କର ନିଦ୍ରା ଭଙ୍ଗର ସୂଚକାଙ୍କ ପୁରା ଜୀବଜଗତକୁ ଯାଇଥାଏ ଶ୍ରୀମନ୍ଦିରରେ ଯେଉଁ 22 ନୀତି ଥାଏ ତନ୍ମଧ୍ୟରୁ ପ୍ରଥମ ନୀତି ହେଉଛି ମଙ୍ଗଳ ଆଳତୀ କାହିଁକିନା ସିଂହଦ୍ୱାର ଫିଟା ନୀତି ଯଦିଓ ହୋଇଥାଏ କିନ୍ତୁ ମହାପ୍ରଭୁଙ୍କ ପାଖରେ ଯେଉଁ ସମର୍ପଣ ହୋଇଥାଏ ଯାହା ବି ନୀତିଗୁଡ଼ିକ ତା ମଧ୍ୟରେ ପ୍ରଥମେ ମଙ୍ଗଳ ଆଳତୀ କାହିଁକିନା ସିଂହଦ୍ୱାର ଫିଟା ପରେ ଭିତର ଶୋଧ ପରେ ବିନା ମୈଲମରେ ମହାପ୍ରଭୁଙ୍କ ପାଖରେ ଆଗ ମଙ୍ଗଳ ଆଳତୀ ହୁଏ ମହାପ୍ରଭୁ ଯେଉଁ ବେଶରେ ବି ଥାଆନ୍ତି ବଡ଼ ସିଂହାର ବେଶରେ ବା ରାତ୍ରିରେ ସେଇ ବେଶରେ ହିଁ ମହାପ୍ରଭୁଙ୍କ ପାଖରେ ଇଏ ମଙ୍ଗଳ ଆଳତୀ ହୋଇଥାଏ ନିଦ୍ରା ଭଙ୍ଗର ସୂଚକାଙ୍କ ପୁରା ଜୀବଜଗତକୁ ଯାଇଥାଏ ପରେ ବେଶଗୁଡ଼ିକ ମୈଲମ ହୋଇଥାଏ ଯେଉଁ ପୂର୍ବରାତ୍ରିର ପରିପାଟୀ ସେ ପରିପାଟୀ ପରିବର୍ତ୍ତନ ପୂର୍ବରୁ ମୈଲମ ପୂର୍ବରୁ ହିଁ ମଙ୍ଗଳ ଆଳତୀ ହୋଇଥାଏ ଏବଂ ସଂସାର ମଙ୍ଗଳ ପାଇଁକି ନିଦ୍ରା ଭଙ୍ଗର ସୂଚକାଙ୍କ ମହାପ୍ରଭୁଙ୍କର ସାରା ଜୀବଜଗତକୁ ଯାଇଥାଏ ଇଏ ହେଉଛି ସେ ଦୃଶ୍ୟ ଯେଉଁ ଦୃଶ୍ୟକୁ ଆପଣମାନେ ଅନେକ ସମୟ ଧରି ଅପେକ୍ଷା କରିକି ରହିଥିଲେ ଏବଂ ଦ୍ୱାର ଫିଟା ପରେ ଭିତର ଶୋଧ ପରେ ଇଏ ହେଉଛି ପ୍ରଥମ ନୀତି ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ଏବଂ ଏହା ପରେ ପ୍ରତ୍ୟେକ ନୀତିଗୁଡ଼ିକ ଗୋଟିଏ ପରେ ଗୋଟିଏ ବଢ଼ିବ ଯେମିତିକି ମୈଲମ ହେବ ବେଶ ଆଳତୀ ହେବ ଏବଂ ପରିପାଟୀ ପରିବର୍ତ୍ତନ ହୋଇକି ତଡ଼ପ ଲାଗି ହେବ ଅବକାଶ ହେବ ଏବଂ ଅବକାଶ ପରେ ତଡ଼ପ ଲାଗି ହେବ ଅନ୍ୟାନ୍ୟ ନୀତିଗୁଡ଼ିକ ବଢ଼ିବ ଗୋପାଳ ବଲ୍ଲଭ ଠାରୁ ଆରମ୍ଭ କରିକି ପୁରା ଏମିତି ପୁରା ଦିନଚର୍ଯ୍ୟାରେ ଯେଉଁ ନୀତିଗୁଡ଼ିକ ସବୁ ଯୋଡ଼ି ହୋଇକି ରହିଛି ତାହା ଗୋଟିଏ ପରେ ଗୋଟିଏ ସମ୍ପନ୍ନ ହେବ ଏବଂ ତାକୁ ଭକ୍ତ ଶ୍ରଦ୍ଧାଳୁମାନେ ନିହାତି ପକ୍ଷରେ ଭିତରେ ଯାଇକି ଦର୍ଶନ କରିପାରିବେ ଚତୁର୍ଦ୍ଧା ମୂର୍ତ୍ତିକୁ ଏବଂ ପୁରା ବଡ଼ସିଂହାର ବେଶ ପର୍ଯ୍ୟନ୍ତ ଇଏ ଚାଲିବ ଇଏ ଯେଉଁ ନୀତିକାନ୍ତି ରହିଛି ଚାଲିବ ଯେହେତୁ ମହାପ୍ରଭୁ ହେଉଛନ୍ତି ମାନବୀୟ ଠାକୁର ଏବଂ ମାନବୀୟ ଲୀଳା ତାଙ୍କର ଏବଂ ସେ ମାନବୀୟ ଲୀଳାରେ ଯୋଡ଼ି ହେଇଥାଏ ପୁରା ମଣିଷ ପରି ସବୁ ସମସ୍ତ ଦିନଚର୍ଯ୍ୟା ବା ସମସ୍ତ ନିତ୍ୟକର୍ମ ଠିକ୍ ସେଇଭଳି ତାଙ୍କର ନୀତି ସବୁ ହେଇଥାଏ ସବୁ ନିତ୍ୟକର୍ମ ମହାପ୍ରଭୁଙ୍କର ହୋଇଥାଏ ଯେମିତିକି ବେଶ ପରିବର୍ତ୍ତନ ହୁଏ ଯେମିତି ଆମେ ରାତ୍ରିରେ ହୋଇଥିବା ଯେଉଁ ପରିପାଟୀ ରାତ୍ରିରେ ପିନ୍ଧିଥିବା ଜାମାକୁ ପରିବର୍ତ୍ତନ କରିଥାଏ ସକାଳୁ ସକାଳୁ ମହାପ୍ରଭୁଙ୍କର ସେମିତି ଭାବରେ ମୈଲମ ହୋଇଥାଏ ଯେମିତି ଭାବରେ ଆମର ସକାଳେ ପୁଣି ଆଉ ଗୋଟିଏ ବସ୍ତ୍ରକୁ ଆମେ ପିନ୍ଧିଥାଏ ସେମିତି ତଡ଼ପ ଉତ୍ତାରି ଲଗେଇଥାନ୍ତି ମହାପ୍ରଭୁ ସେମିତି ଭାବରେ ଅବକାଶ ହୋଇଥାଏ ଯେମିତି ଆମେ ଗାଧେଇଥାଏ ଆମେ ଯେମିତି ଦାନ୍ତ ଘଷିଥାଏ ଏବଂ ଠିକ୍ ମନୁଷ୍ୟଟିଏ ପଡ଼ି ଖାଇବାଠାରୁ ଆରମ୍ଭ କରି ଶୋଇବା ପର୍ଯ୍ୟନ୍ତ ଶେଷରେ ବଡ଼ସିଂହାର ବେଶ ରାତ୍ରିରେ ଏବଂ ସେ ବଡ଼ସିଂହାର ବେଶ ତ ସମସ୍ତେ ଜାଣିଥାନ୍ତି ମହାପ୍ରଭୁଙ୍କର ବଡ଼ସିଂହାର ବେଶ ନହେଲେ ନିଦ ହୁଏ ନାହିଁ ଏବଂ ବଡ଼ସିଂହାର ବେଶରେ ତିନି ଶୃଙ୍ଗାର ମଧ୍ୟ ମହାପ୍ରଭୁ ହୁଅନ୍ତି ସେ ତିନି ଶୃଙ୍ଗାର କ'ଣ ନା ଯେଉଁ ବସ୍ତ୍ର ଶୃଙ୍ଗାର ଏବଂ
ରତ୍ନ ଶୃଙ୍ଗାର ଏବଂ ପୁଷ୍ପ ଶୃଙ୍ଗାର, ଇଏ ପୁରା ବଡ଼ ଶୃଙ୍ଗାରର ନୀତି ଥାଏ। ତିନି ଶୃଙ୍ଗାରର ମିଳନରେ ବଡ଼ ଶୃଙ୍ଗାର ହୋଇଥାଏ ଏବଂ ସେ ବଡ଼ ଶୃଙ୍ଗାର ବେଶକୁ ଦେଖିବା ପାଇଁକି ମଧ୍ୟ ଭକ୍ତ ଶ୍ରଦ୍ଧାଳୁଙ୍କ ମନରେ ନିହାତି ଉତ୍ସାହ ଥାଏ। ଏବଂ ବଡ଼ ଶୃଙ୍ଗାର ବେଶ ପରେ ଯେତେବେଳେ ମହାପ୍ରଭୁ ନିଦ୍ରା ଯାଆନ୍ତି ପରେ ମହା ଭିତର ଶୁଦ୍ଧ ହୋଇକି ହିଁ ଦ୍ୱାର ବନ୍ଦ କରି ଦିଆଯାଇଥାଏ ଏବଂ ପରଦିନକୁ ଅପେକ୍ଷା ରହିଥାଏ, ଭିତର ଛୁଆଙ୍କ ଆଗମନକୁ ଅପେକ୍ଷା ରହିଥାଏ, ଦ୍ୱାର ଫିଟାକୁ ଅପେକ୍ଷା ରହିଥାଏ। ଦ୍ୱାର ଫିଟା ପରେ ଭିତର ଶୁଦ୍ଧ ଏବଂ ଇଏ ଯେଉଁ ମଙ୍ଗଳ ଆଳତି, ମଙ୍ଗଳ ଆଳତି ବିନା ମୈଲମରେ ମହାପ୍ରଭୁଙ୍କର ହୋଇଥାଏ, ମୈଲମ ପୂର୍ବରୁ ହୋଇଥାଏ। ଯେହେତୁ ପୂର୍ବ ଦିନର ବେଶ ପରିପାଟୀ ପରିବର୍ତ୍ତନ ପୂର୍ବରୁ ହୋଇଥାଏ ଏବଂ ମୈଲମ ପରେ ହିଁ ଅନ୍ୟାନ୍ୟ ନୀତି ଗୁଡ଼ିକ ବଢ଼ିଥାଏ ଏବଂ ମଙ୍ଗଳ ଆଳତି ପରେ ମୈଲମ ହେବ, ମୈଲମ ପରେ ଯେଉଁ ବେଶ ରହିଛି ବେଶ ପରିବର୍ତ୍ତନ ହେବ ଏବଂ ତଡ଼ପ ଉତ୍ତରୀ ଲାଗି ହେବେ ମହାପ୍ରଭୁ ଏବଂ ଅବକାଶ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ନୀତି ଗୁଡ଼ିକ ଗୋଟିଏ ପରେ ଗୋଟିଏ ସମ୍ପନ୍ନ ହେବ। ନିହାତି ପକ୍ଷରେ ସେ ଦୃଶ୍ୟ ଗୁଡ଼ିକ ଆପଣମାନେ ଯାହା ସମ୍ଭବ ଯାହା ଏଇଠାରେ ନୀତି ଗୁଡ଼ିକ ହେବ ପତ୍ୟ ପାବନଙ୍କର ତାର ସାନ୍ନିଧ୍ୟ ପାଇବେ। ଇଏ ମଙ୍ଗଳ ଆଳତୀ ଅର୍ପଣର ଦୃଶ୍ୟ, ଭକ୍ତମାନେ ଭାବ ବିଓଳଉଛନ୍ତି, ସେଠି ମଧ୍ୟ ପତିତ ପାବନଙ୍କ ପାଖରେ ଭିଡ଼ ଜମିଛି, ସିଂହଦ୍ୱାର ବ୍ୟାରିକେଡ଼ରେ ମଧ୍ୟ ଭିଡ଼ ଜମିଛି, ସେଡ଼୍ରେ ମଧ୍ୟ ଭକ୍ତ ଶ୍ରଦ୍ଧାଳୁମାନେ ଆସିକି ପୁଣି ଅପେକ୍ଷା କଲେଣି। ଯେହେତୁ ଗୋଟିଏ ପରେ ଗୋଟିଏ ପର୍ଯ୍ୟାୟ ଭିତରକୁ ଛଡ଼ାଯାଉଛି, ଆଉ କିଛି ଭକ୍ତମାନେ ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ଆସିକି ସେଡ଼୍ରେ ପ୍ରସ୍ତୁତ ହେଲେଣି ଯିବା ପାଇଁକି ଭିତରକୁ ମହାପ୍ରଭୁଙ୍କର ସେ ସାନ୍ନିଧ୍ୟ ନେବା ପାଇଁକି। ରାତ୍ରିର କେଉଁ ଘଡ଼ିଅରୁ ଯେହେତୁ ସେମାନେ ଆସିଥାନ୍ତି ଏବଂ ତାଙ୍କର ଅପେକ୍ଷା ରହିଥାଏ ଏହି ସମୟକୁ, ଏଠି ଯେତେବେଳେ ମଙ୍ଗଳ ଆଳତୀ ହେଉଛି ଭକ୍ତମାନଙ୍କୁ ବ୍ୟାରିକେଡ଼୍ ଦିଆହେଇକି ରଖାଯାଇଛି। ସେ ବ୍ୟାରିକେଡ଼୍ କେଉଁଠି ନା କେଉଁଠି ଭକ୍ତ ଏବଂ ଭଗବାନଙ୍କ ଭିତରେ ଗୋଟେ ପ୍ରାଚୀର ସଦୃଶ ଠିଆ ଯାଇଛି ଏବଂ ଆଉ କିଛି ସମୟ ଭିତରେ ଯେତେବେଳେ ସେ ବ୍ୟାରିକେଡ଼୍ ହଟିବ, ଭକ୍ତ ଶ୍ରଦ୍ଧାଳୁଙ୍କର ନାହିଁ ନଥିବା ଉତ୍ସାହ ମଧ୍ୟ ପୁଣି ଦେଖିବାକୁ ମିଳିବ। କାହିଁକିନା ପ୍ରଥମ ପର୍ଯ୍ୟାୟରେ ମଧ୍ୟ ଆମେ ସମାନ କଥା ଦେଖିଥିଲେ, ପ୍ରତ୍ୟେକ ଦିନ ମଧ୍ୟ ଆମେ ସମାନ କଥା ଦେଖିଥାଏ। ଯେତେବେଳେ ବ୍ୟାରିକେଡ଼୍ଟିକୁ ହଟେଇ ଦିଆଯାଇଥାଏ, ଯେଉଁମାନେ ରହିଥାନ୍ତି ଏଠି ଭକ୍ତମାନେ, ଯେଉଁମାନେ ଶ୍ରଦ୍ଧାଳୁମାନେ ରହିଥାନ୍ତି, ଧାଇଁ ଧାଇଁକି ମହାପ୍ରଭୁଙ୍କ ପାଖକୁ ଯାଇଥାନ୍ତି। କାହିଁକିନା ମନରେ ଉତ୍ସାହ ଥାଏ, ଆବେଗ ଥାଏ ଏବଂ ମହାପ୍ରଭୁଙ୍କୁ କେମିତି ପ୍ରଥମେ ଟିକିଏ ଦେଖିଦେବୁ ସେ ଆକାଂକ୍ଷା ଥାଏ ଏବଂ ସେ ଆକାଂକ୍ଷା ଯେତେବେଳେ ପରିପ୍ରକାଶ ହେବା ପାଇଁକି ସେ ବିରାମ ମିଳିଥାଏ ବା ତାଙ୍କର ସେ ପ୍ରତୀକ୍ଷାରେ ଯେତେବେଳେ ବିରାମ ମିଳିଥାଏ ଏବଂ ସେ ଆକାଂକ୍ଷାକୁ ପରିପ୍ରକାଶ କରିବା ପାଇଁକି ଇଚ୍ଛା ଶକ୍ତି ମିଳି ବା ସୁଯୋଗ ମିଳିଥାଏ, ସେ ଇଚ୍ଛା ଶକ୍ତି କେଉଁଠି ନା କେଉଁଠି ଫୁଟିକିରି ବାହାରେ ଏବଂ ମହାପ୍ରଭୁଙ୍କ ପାଖକୁ ଧାଇଁଯାଏ ଧାଇଁଯାଆନ୍ତି। ଏବଂ ଆପଣ ଦେଖୁଥିବେ ଅନେକ ଭକ୍ତ ଶ୍ରଦ୍ଧାଳୁ ଯେମିତି ଲୁହ ଛଳ ଛଳ ହୋଇଯାଆନ୍ତି, ଏମିତି ଭିତରକୁ ଗଲାବେଳେ ଅନେକ କଥା ମନରେ ଥାଏ, ଅନେକ କଷ୍ଟ ଦୁଃଖ ଯନ୍ତ୍ରଣା ଖୁସି ଏବଂ ମହାପ୍ରଭୁଙ୍କୁ ପାଇବାର ସେ ଆନନ୍ଦ ସବୁକିଛିକୁ ନେଇକି ସେ ଲୁହ ଥାଏ। ଏଠି ଖୁସିରେ ବି ଭକ୍ତଟିଏ କାନ୍ଦେ, ଏଠି ଦୁଃଖରେ ବି ଭକ୍ତଟିଏ କାନ୍ଦେ। ନିହାତି ପକ୍ଷରେ ମଙ୍ଗଳ ଆଳତୀ ଯେତେବେଳେ ସମ୍ପନ୍ନ ହୋଇଛି, ସମସ୍ତଙ୍କର ସେ ଇଚ୍ଛା ଥିଲା, ଆପଣମାନେ ମଧ୍ୟ ଅପେକ୍ଷା କରିକି ରହିଥିଲେ, ମଙ୍ଗଳ ଆଳତୀର ସେ ଦୃଶ୍ୟ ଆପଣ ଦେଖିଥିଲେ।